ଆଜି ବନେଇବା ମାଛ ବେସର। ମାଛ ଧୋଇକି ଲୁଣ ହଳଦୀ ଗୋଳେଇଦେଲି। ଗୋଳେଇ ସାରିଲା ପରେ କଡ଼େଇ ବସେଇ ଗରମ ହେଇଗଲା ପରେ ତେଲ ପକାଇଦେବା। ତେଲ ପକାଇ ସାରିଲା ମାଛ ପକାଇ ଦେଇକି ମାଛ ହେଇଗଲା ପରେ ଗୋଟେ ଥାଳିକି କାଢ଼ିଦେବା। କାଢ଼ି ସାରିଲା ପରେ ତାରେ କଟା ହେଇଥିବା ପିଆଜକୁ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇଦେବା। ପକାଇଦେବା। ପିଆଜ ଟିକେ କଲର୍ ଆସିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ବ୍ରାଉନ୍ କଲର୍ ଆସିବା ପାଇଁ ଛାଡ଼ିଦେବା। ପିଆଜ କଲର୍ ଆସିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ କଲର୍ ହେଇଗଲା। ଆସିଲା ପରେ ଅଦା ରସୁଣ ଟମାଟୋ ପେଷ୍ଟ ପକାଇଦେବା। ପକାଇ ସାରିଲା ପରେ ପକାଇଦେବି ମସଲାକୁ କଷିବି ଟିକେ ମସଲା ପେଷ୍ଟ ଭଲକି। ତାପରେ ଲଙ୍କା ଚୁଲା ହଳଦୀ ଚୁଲା ଲୁଣ ପକାଇଦେବା। ଲଙ୍କା ଚୁଲା ହଳଦୀ ଚୁଲା ଲୁଣ ଆଉ ଚିକେନ୍ ମସଲା ପକାଇ ଦେଇକି କରିଦେବା। ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଆଳୁ ମାଛକୁ କଷି ଦେଇକି କଷି ସାରିଲା ପରେ ପାଣି ଦେଇଦେବା। ତରକାରୀ ପାଣି ଦେଇକି ତରକାରୀ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର ତରକାରୀ ହେଇ ଆସିଲା। ଧନିଆ ପତ୍ର ପକାଇଦେବା। ପକାଇ ସାରିକି ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ପାଣି ମରି ଆସିଲା। ଦେଖନ୍ତୁ ତରକାରୀ ହେଇଗଲା। ମାଛ ବେସର ହେଇଗଲା।